ଜୟ ଜଗନ୍ନାଥ। କାଲି ବାଂଲାଦେଶରେ ଯେଉଁ ଘଟଣା ଘଟିଲା ସେଥିପାଇଁ ସମଗ୍ର ଭାରତବର୍ଷ ଦୁଃଖିତ। ଜଣେ ନିରୀହ ହିନ୍ଦୁକୁ ନିର୍ମମ ଭାବେ ହତ୍ୟା କରାଗଲା। ବଞ୍ଚିଥାଉ ଥାଉ ତାକୁ ଜାଳି ଦିଆଗଲା। ଏହି ଦୁଃଖଦ ଘଟଣାକୁ ନେଇ ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ କେତେକ ଦୋଗଲା ହିନ୍ଦୁ ଅଛନ୍ତି, ତାଙ୍କୁ ଖୁସି ଲାଗୁଥିବ। ସେଇମାନେ କହୁଥିଲେ ଯେ ହିନ୍ଦୁ ବାଂଲାଦେଶୀଙ୍କୁ ହଟେଇ ଦିଆଯାଉଛି କାହିଁକି। ସେଇମାନେ ବାଂଲାଦେଶୀକୁ ସପୋର୍ଟ କରୁଥିଲେ। ଏତେ ଘଟଣା ଘଟିଲା ପରେ ଏ ଦୋଗଲା ହିନ୍ଦୁ କୋଉ ନ ବଦଳିବେ। ଆଜି ସେ ଘଟଣା ସେ ଭାଇଙ୍କ ପାଖରେ ହେଲା, କାଲି ଆପଣ ପାଖରେ ହେବ। ଟିକେ ବେଳ ଥାଉ ତାକୁ ବଦଳି ଯାଅ। ଯେଉଁମାନେ ପ୍ରକୃତରେ ହିନ୍ଦୁକୁ ପସନ୍ଦ କରନ୍ତିନି, ସେ କେବେ ବି ହିନ୍ଦୁକୁ ଭଲ ପାଆନ୍ତିନି, କେବେ ବି ଭାଇ ହେଇପାରିବେନି। ସଚେତନତାର ସମୟ ଆସୁଛି। ଏହି ପୋଡ଼ାଜଳା ଆଗକୁ ବି ହେଇପାରେ। ବଦଳି ଯାଅ।